ମାପ ସମ୍ବନ୍ଧିତ ପ୍ରଶ୍ନ ମେଜର୍ମେଣ୍ଟ ରିଲେଟେଡ୍ ୱାର୍ଡ଼ ପ୍ରୋବ୍ଲେମ୍ସ୍ ଆଜି ଆମେ ଶିଖିବା ଯେ ଦୈନନ୍ଦିନ କାର୍ଯ୍ୟର ସମାଧାନ ମାପର ପ୍ରୟୋଗରେ କିପରି କରାଯାଇପାରେ ସାହାଯ୍ୟ କରୁ ଆମ ସାଙ୍ଗ ଓ ସମ୍ପର୍କୀୟଙ୍କ ନିକଟକୁ ପଠାଇବାକୁ ହେବ ପ୍ରଥମେ ଆମ୍ବକୁ ଏଇ ବାକ୍ସରେ ରଖିବାକୁ ହେବ ଆମକୁ କେତୋଟି ବାକ୍ସ ଦରକାର ଯେ ଯେ ସମୁଦାୟ କେତୋଟି ଆମ୍ବ ଅଛି ତାହା ପ୍ରଥମେ ଦେଖିନେ ମୁଁ ହିସାବ କରି କହୁଛି ପନ୍ଦର ଆଉ ସତର ହେଲା ବତିଶ ବତିଶ ଆଉ ବାଇଶ ହେଲା ଚଉବନ ଏବଂ ଚଉବନ ଆଉ ଅଠର ହେଲା ବାସ୍ତରି ସମୁଦାୟଟି ଆମ୍ବ ଅଛି ବହୁତ ବଢ଼ିଆ ପ୍ରଥମେ ଏ ବାକ୍ସରେ ଆମ୍ବ ରଖିବା ଜେ ଜେ ଗୋଟିଏ ବାକ୍ସରେ କେତୋଟି ଆମ୍ବ ଧରିବ ଗୋଟିଏ ବାକ୍ସରେ ଏକ ଡର୍ଜନ ଆମ୍ବ ଧରିବ ଅର୍ଥାତ୍ ଗୋଟିଏ ବାକ୍ସରେ ବାରଟି ଆମ୍ବ ଧରିବ ତାହେଲେ ବାସ୍ତରିଟା ଆମ୍ବ କେତେଟା ବାକ୍ସରେ ଧରିବ ମୁଁ କହିବି ବାସ୍ତରିକୁ ବାରରେ ହରଣ କଲି ତ ଆସିଲା

ସାତଟି ଆମ୍ବ ଆରାମରେ ଆସିଯିବ ଆମ୍ବ ଖାଇବା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ଏଇ ଦଶଟି ବାକ୍ସକୁ ମୋ ଗାଡ଼ି ଡିକିରେ ରଖିବାକୁ ହେବ ବାକ୍ସର ଉଚ୍ଚତା ହେଉଛି ପନ୍ଦର ସେଣ୍ଟିମିଟର ଏବଂ ଡିକିର ଉଚ୍ଚତା ହେଉଛି ଏକ ମିଟର ତାହେଲେ ମୋତେ କହ ଗୋଟିଏ ଉପରେ ଗୋଟିଏ ବାକ୍ସ ରଖିଲେ

ଉତ୍ତର ହେଲା ଭଲ ହେଲା ଆମକୁ ଦଶଟି ବାକ୍ସ ରଖିବାକୁ ଅଛି ତେଣୁ ଗୋଟିଏ ପଟେ ପାଞ୍ଚଟି ବାକ୍ସ ଗୋଟିଏ ଉପରେ ଗୋଟିଏ ଆସିଯିବ ଓ ବହୁ ଜାଗା ବଞ୍ଚିଯିବ ସେହିପରି ଅନ୍ୟପଟରେ ମଧ୍ୟ ପାଞ୍ଚଟି ବାକ୍ସ ଗୋଟିଏ ଉପରେ ଗୋଟିଏ ଆସିଯିବ